ସତରେ ମୋର ପଛଆଡ଼େ କାଁଟା ଟିକ୍ ଟାକ୍ ଟିକ୍ ଟାକ୍ କରୁଛି କା ହଉଛି ରେ ଡିଷ୍ଟର୍ବ କରୁଛୁ ସଲା ପାଞ୍ଚ ବର୍ଷ ହେଇଗଲା ନା ମା ମନେ ଗୋଟେ କେନ୍ତା କରି ପଟାସି ବୋଲଛେ ଯେ ଇ ମୋର ଦାଦା ବାର ବାର ବାରମ୍ବାର ଡିଷ୍ଟର୍ବ କରୁଛେ ଦେଖିଲୁ ତରା ତରା ହେଇଯାଉଛେ ଯେ ହଇ ଗୋ ତମର ଫୋନ୍ ନମ୍ବର ଦେବା କେଁ ଗୋ କା ହେଲା ଯେ ତମେ ଥକୁଛ ସତରେ ତମେ ଥକୁଛ ତମର ମୁଡ଼ ଖାଇ ତୁମର ମୁଡ଼ ଖାଇବେ କେନ ଯେ ମୋରଟା ନେବ କେଁ ଗୋ ଘୁଡ଼ାଖୁ ପାଗଳ ହେଇଗଲ ଭକୁଆ କାଁ କରୁଛୁ ରେ ତର ତରା ହଁ ଖୁଜେଇ ହଉଛୁ ତାହେଲେ ଭକୁଆ ବୁଢା ମନର ପରା ବାର ପାଚି ଗଲା ସେ ହଇଲା ଯେ ଶୁନ ତ ଗୋ ମୋର ନେଇ କହେତା ଗୋ ତମେ ଲାଜେ ହଉଛ ଗୋ ଯେ ଶୁନ ଗୋ ଆମର ଇ ଲାଲ ଶାଢ଼ୀ ବାଡ଼ିକେ ଟିକେ ସେଇଟ ଦିଅ କରୁଛନ୍ ତୁମା ମନ ପରା ଯେ ଶୁନ ତ ଗୋ ହଇକ ଧନ ତମକେ କରିଛେ ମନ ଇଟା କେଁ ହଉଛେ ବାପା ଇଟା କେଁ କରିଛି ରେ ସି ଛଡ଼ଉଛୁ ନା ମୋର ଦିଲ ଗର୍ଜି ଯିବା ତୋର ଗୋଡ଼ ପାଜଲ ପିନ୍ଧି ଆଇବୁ ବେଲେ ମୋର ଛାତି ଫାଟି ଯିବା କାଟା ଦେଖୁଛି ରେ ଭକୁଆ ଦେଖୁଛୁ କେଁ ଏ ଭିତରଟା ତ ଜାଣିଛୁ କେ ଭକୁଆ ହେଲା କେବେ ଲଭ କରିଥିଲେ ତ ଜାଣିବା ଛାଡ଼ ଯେ ଶୁନ ତ ମୋର ଗୋଟେ ଚ୍ୟାନେଲ ଅଛି ମୋର ଚ୍ୟାନେଲ ନାଁ ହଉଛେ ରନା କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲ ଆର ଗୋଟେ ବି ଚ୍ୟାନେଲ ଅଛି ସମସ୍ତେ ଜାଣିଛ ଆଉ ଜାଣିବେ ବି ସୁର ସଙ୍ଗ ଏଣ୍ଟରଟେନମେଣ୍ଟ ଆମର ଏଇ ଦୁଇଟା ଚ୍ୟାନେଲ କେ ଲାଇକ କରବ ସେୟାର କରବ ସବସ୍କ୍ରାଇବ ଗୋଟେ ପଳେଇ ଦେବ ଏବେ ବଢ଼ଉଛ ନା କେଁ ପଛେ ବଢ଼ାବ ଗୋ ସକାଳ ପୋଉ ଆମର ଏଇ ଯୌନବାଲ ନାଟକଟା ଗଦଗଦି ଆସବା ନା ଏ ଲାଲ ଲାଲ ଲିପଷ୍ଟିକ କିଏ ଗିନି ଦରା ରେ ଏ ଲାଲ ଲାଲ ଲିପଷ୍ଟିକ କିଏ ଗିନି ଦରା ରେ କୁକୁରା ଫଡ଼ ଫଡ଼ଲା ପୁରା ଫଡ଼ ଫଡ଼ି ଯାଉଛେ ବାପା ଦାଦା ଲାଲ ଲାଲ ଲିପିତି କିଏ ଗିନି ଦଲାରେ ଲାଲ ଲାଲ ଲିପିଷ୍ଟି ତୋର ଗଗିନି ଦଲାରେ ଲାଲ ଲାଲ ଲିପିଷ୍ଟି ତୋର ଗଗିନି ଦଲାରେ ଗୋଟେ କି କର ସଙ୍ଗେ କଲାରେ ସଙ୍ଗେ କଲାରେ ସଙ୍ଗେ ନିଆରେ
ভাই পোলারে তোর উপরে লদি হলে তোর নিনা ছিড়ি যা বাকি মোটটা বনিয়া আছে না দেখি আজি কোন বেশি খুশি জনা পড়ছ কোন হেছি কি দো কোন হেছি মো সঙ্গরে কুতু কুতু হেছি তোর তোর কেনতা হেছে যে পচরা জানিবো রুম গো বলে জানিবো হই গো কোন পায় আজি খুশি লো আলো এ আম কথা বুঝিব না না কোন বুঝিবি কোন বুঝিব মিলে Yeah, boy, go.